ଆଇକନେ ଥିଲା କେତନି ସପନ ପୋଦିନେ ବଡ଼ ଚାକିରି କରବା ଘରର ସବୁ ଦୁଃଖ ଦୂର ହେବା ହେଲେ ଏବେ ଜୁଆନପୁ ରୋଗନେ ପଡ଼ି ଛଟପଟ ହେଉଛେ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୁଲ ବ୍ଲକ ଘୁନସୁର ପଞ୍ଚାୟତର ବନ ଜଙ୍ଗଲ ଘେରା ସାନ ବାଞ୍ଜିପାଲି ଗାଁର କମଲ ବରିହା ଉଚ୍ଚ ଶିକ୍ଷିତ ପିଲା ସିଭିଲ ସର୍ଭିସ ପରୀକ୍ଷା ଲାଗି ପ୍ରସ୍ତୁତ ହେଉଥିଲେ। ଆଗ୍ନୁ ଓଏସ୍ ପ୍ରିଲିମ୍ ପରୀକ୍ଷା ଦେଇସାରିଥିବାର ବେଲ୍କେ ଆସବାର ଜୁନ୍ ପାଞ୍ଚ ତାରିଖ ୟୁପିଏସ୍ସି ପ୍ରିଲିମ୍ ପରୀକ୍ଷା ଲାଗି ଏଡମିଟ୍ କାର୍ଡ଼ ବି ଆସିସାରିଛେ। ହେଲେ ଗଲା ଅକ୍ଟୋବର ମାସନେ ପେଟ ଦୁଃଖା ହେଇ ମଲରୋଗ ଲାଗି ପହିଲା ବଲାଙ୍ଗୀରରୁ ପରେ ବୁର୍ଲା ବଡ଼ ମେଡିକାଲ୍ରେ ଅପରେସନ୍ କରି ବିକଳ୍ପ ମଳଦୁଆର କରିଥିଲେ। ଇତାର ପରେ ବି ତିନିଥର ଅପରେସନ୍ କରିଛନ୍ ହେଲେ ମଳଦୁଆର ଫେର ଥରେ ସଂଯୋଗ ହେବାନେ ଫେଲ୍ ହେଇଛେ। ଅଗଷ୍ଟ ମାସରୁ ମୋ ଦେହ ଅସୁସ୍ଥ ହେବାରୁ ପୁରା ପେଟଟା ଫୁଲିଥିଲା ଆର ଆମେ ପହଲା ବଲାଙ୍ଗୀରରେ ଟେଷ୍ଟ କରିଥିଲୁ। ସେମାନେ ଟେଷ୍ଟ କଲା ପରେ ଦେଖିଲେ କଣ୍ଡିସନ ସିଭିଅର ଅଛି ଆଉ ଆମେ କରିନିପାରୁ ଆର ବୁର୍ଲାରେ ହେବା ବୋଲି କହିଲେ ଆର ବୁର୍ଲା ରେଫର ବି କରିଦେଲି। ଆଉ ରେଫର କଲା ପରେ ସେମାନେ ଫାର୍ଷ୍ଟ ଟାଇମ୍ ସେମାନେ ଅପରେସନ୍ କଲି ଆଉ କଲି ସେକେଣ୍ଡ ଟାଇମ୍ ବି କଲି ଆଉ ତିନି ନମ୍ବର ବି ଅପରେସନ୍ କଲି କିନ୍ତୁ ସେଟା ସକ୍ସେସ୍ ନି ହେଇପାରେ ସାର୍। କିନ୍ତୁ ଯେହେତୁ ମୋର ଲାଇଫ୍ରେ ସିଭିଲ ସର୍ଭିସ ଏକ୍ଜାମ୍ ଦେବାର ଥିଲା ଯେହେତୁ ଅନଲାଇନ୍ କରାହେଇଥିଲା ଆଉ ଯେହେତୁ ସେ ଅନଲାଇନ୍ର ଇହାଚନ୍ ପରୀକ୍ଷା ଦେବାର ଲାଗି ମୋର ଲାଗି ନୋଟିଫିକେସନ୍ ବି ଆସିଛି ଆଉ ନୋଟିଫିକେସନ୍ ଆସିଛି ସେଣ୍ଟର୍ ପଡ଼ିଛି ସମ୍ବଲପୁର। କିନ୍ତୁ ମୋର ଘରର ଇହାଚନ୍ ଆର୍ଥିକ ଅବସ୍ଥା ଦେଖିଲେ ସାର୍ ବହୁତ ଶୋଚନୀୟ ଅବସ୍ଥାରେ। ଜମିବାଡ଼ି ବିକି ତିନିଥର ଅପରେସନ୍ କଲେ ହେଲେ କିଛି କାମକେ ନାଇଁ ଦେଲା। ଏବେ ପୋର ଚିକିତ୍ସା ଲାଗି ସରକାରୀ ୟା ବେସରକାରୀ ସହାୟତା ଯୋଗାଇ ଦେବାକେ ଗୁହାରି କରିଛନ୍ କମଲକର ବୁଆମା। କମଲକର କୁଟୁମ୍ବରେ ବୁଢ଼ା ବୁଆମା ସାଙ୍ଗେ ଭିନ୍ନକ୍ଷମ ଛୋଟ ଭାଇଟେ ଅଛନ୍। ତିନି ତିନିଥର ଅପରେସନ୍ ପରେ ବି ହାର ନେଇ ମାନିଥି କମଲ ବରିହା ହେଲେ ଏବେ ସେ ଭାଙ୍ଗି ପଡ଼ିଛନ୍। ଏନେଇ ଖପ୍ରାକୁଲ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଶ୍ମି ରଞ୍ଜନ ରାଉତଙ୍କୁ ପଚରାବାନୁ ଇ ବାବଦେ ତାଙ୍କର ପାଖେ ଆଗ୍ନୁ ଖବର ନାଇଁଥି। କମଲକୁ ଚିକିତ୍ସା ଲାଗି ସହାୟତା ସାଙ୍ଗେ ଆସବାର ପାଞ୍ଚ ତାରିଖ ସିଭିଲ ସର୍ଭିସ ପରୀକ୍ଷା ଦେବାର ଲାଗି ସହାୟତା ଯୋଗାଇ ଦେବେ ବୋଲି କହିଛନ୍। ପେଟେ କେଁ ବେମାର ହେଇଗଲା କି କେନ୍ତା ହେଇଗଲା ଯେ ଗୋ ସବୁ ଅସୁବିଧା ହେଇ ପଡ଼ିଗଲା ବଲାଙ୍ଗୀର ନେନୁ ଡାକ୍ତର ଠାନ୍କେ ବଲାଙ୍ଗୀର ନି ପାରେ ବଏଲା ହେଟା ଲେଖି ଦେଲା ବୁର୍ଲା ହଏ ବୁର୍ଲାକେ ତିନିଥର କେନ୍ତା କରି ଚଲ୍ମୁ ବୁଆ ଭୁତି ଦୁ କରି ଚଲୁଛୁଁ ଯାହାର ଖର୍ଚ୍ଚା ହେଟା ଆଠ ଭଟା ଡୁଲି ଭାଟି ଟିକେ ଥିଲା ସବୁ ଖୁବ୍ ବିକି ଭାଙ୍ଗିକରି ହେଟା ଅପରେସନ୍ କନୁ ଆଇଛନ୍ ବୋଲ୍କେ ସୁଇନ୍ ମୁଁ ଦଲ ନ ହଏ ସରକାର ସାହା ଏବେ ହେଲେ ତ ହେବା ଆଇଛନ୍ ନି ହେଲେ ନିନ ସୂଚନା ତ ମୋତେ ରାଇଟ୍ ନାଉ ଜଷ୍ଟ ଏବେ ପାଇଲି ତ କମଲ ବରିହା ଯିଏକି ଯେମିତି ଜଣାପଡ଼ୁଛି କି ତିନି ତିନି ଥର ବୁର୍ଲା ମେଡ଼ିକାଲ କଲେଜରେ ଭର୍ତ୍ତି ହୋଇକି ତାଙ୍କର ଚିକିତ୍ସା ହୋଇଛି। ଆମେ ମଧ୍ୟ ସୁପାରିଶ କରିବୁ କି BSKY କାର୍ଡ଼ ମାଧ୍ୟମରେ ସେମାନେ କିଛି ଭଲ ପ୍ରାଇଭେଟ ହସ୍ପିଟାଲରେ ମଧ୍ୟ ଏନରୋଲ ପ୍ରାଇଭେଟ ହସ୍ପିଟାଲରେ ମଧ୍ୟ ତାଙ୍କର ଚିକିତ୍ସା କରିବା ପାଇଁ ଆମେ ବି ଯୋଜନା କରିବୁ। ଆମେ ଦେଖିବୁ କି ଯେହେତୁ ଆପଣ କହୁଛନ୍ତି ତାଙ୍କର ମେଡ଼ିକାଲ ଗ୍ରାଉଣ୍ଡରେ ମଧ୍ୟ ସିଏ ଏତେ ତାଙ୍କର ମେଡ଼ିକାଲ ଗ୍ରାଉଣ୍ଡ ଅଛି ଆମେ ତାଙ୍କୁ ରେଡ଼କ୍ରସ୍ ପାଣ୍ଠିରୁ ମଧ୍ୟ କିଛି ସହାୟତା ପ୍ରଦାନ କରିବା ପାଇଁ ଆମେ ପଦକ୍ଷେପ ନେବୁ ଏବଂ ଯେହେତୁ ତାଙ୍କର ପରୀକ୍ଷା ପ୍ରିଲିମ୍ସ ଅଛି ସମ୍ବଲପୁରରେ ତାଙ୍କୁ ଆମେ ମଧ୍ୟ କିଛି ଆର୍ଥିକ ସହାୟତା ପ୍ରଦାନ କରିବାକୁ ଚେଷ୍ଟା କରିବୁ। ଖାଲି ସରକାରୀ ସହାୟତା ନୁହେଁ ସେ କେନ୍ସି ବଦାନ ବ୍ୟକ୍ତିଙ୍କର ହାତ କମଲଙ୍କର ମୂଳ ଉପରେ ପଡ଼ିଲେ ସିଭିଲ ସର୍ଭିସ ପରୀକ୍ଷା ଦେବାର ସାଙ୍ଗେ ଫେର ଥରେ ଜୀବନ ଯୁଦ୍ଧକେ ଜିତି ପାରତେ। ବଲାଙ୍ଗୀର ପାଟନାଗଡ଼ରୁ ସଦାଶିବ ସରାଫଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ।